ମଧ୍ୟାହ୍ନ ଭୋଜନ ଖାଇ 18 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ଫୁଲପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଡାଲମାରେ ଝିଟିପିଟି ପଡ଼ିଥିବାରୁ ସେ ଖାଦ୍ୟ ଖାଇ 18 ଜଣ ଶିଶୁ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ସେମାନେ ଅସୁସ୍ଥ ହେବାରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବରୀରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଭାବକମାନେ ରୋଷେଇ କାର୍ଯ୍ୟ କରୁଥିବା ମହିଳା ସହ ସ୍କୁଲ କମିଟି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ରୋଷେଇୟା କହିବା ଅନୁସାରେ ଡାଙ୍କୁଣି ନଥିବାରୁ ଝିଟିପିଟି ପଡ଼ିଥିବା ସେ କହିଛନ୍ତି। ଏନେଇ ବରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିଲେ ସେ କହିଛନ୍ତି ଆସନ୍ତାକାଲି ଛୁଟି ଅଛି, ସୋମବାର ଦିନ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖାଯାଉ ପ୍ରଶାସନିକ ଅଧିକାରୀ ଏହାକୁ କେତେ ଗୁରୁତର ସହିତ ନେଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଠିକ୍ କରୁଛନ୍ତି। ବରୀରୁ ସତ୍ୟଜିତ ବାରିକ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ନା କ'ଣ? ଜିତେନ୍ଦ୍ର ମଲ୍ଲିକ। କୋଉ ସ୍କୁଲରେ ପାଠ ପଢୁଛ? ଫୁଲପୁର ପ୍ରାଥମିକ ବିଦ୍ୟାଳୟ। ମେଡିକାଲକୁ କ'ଣ ପାଇଁ ଆସିଛ? ଡାଲମାରେ ଝିଟି ପିଟି ପଡି ଯାଇଥିଲା। ତାପରେ କ'ଣ ହେଲା ତମର? ତାପରେ ସାର୍ ବାନ୍ତି ଦେଖେଇଲା, ତାପରେ ସାର୍ ଆମକୁ ମେଡିକାଲ ଆଣିଲେ। ଏବେ କ'ଣ ତମକୁ କ'ଣ ମେଡିକାଲରେ କ'ଣ ତମର ସାଲାଇନ୍ ଲାଗିଥିଲା? ତିନୋଟି ସାଲାଇନ୍ ଲାଗିଥିଲା। ଏବେ ଭଲ ଲାଗୁଛି? ହଁ। ଆପଣଙ୍କ ନାଁଟା କ'ଣ? ପ୍ରତାପ ଚନ୍ଦ୍ର ମଲ୍ଲିକ। ଆପଣ ମେଡିକାଲ କ'ଣ ପାଇଁ ଆସିଛନ୍ତି? ମୁଁ ଆସିଛି ମୋ ପୁଅର ଇଏ ସ୍କୁଲର କ'ଣ ଖାଇବାର ଝିଟିପିଟି ପଡ଼ିଥିବାରୁ ମୁଁ ଆଉ ଘରକୁ ବରିମାଣ୍ଡୁ ଆସିଥିଲି। ବରିମାଣ୍ଡୁ ଘରକୁ ଗଲାବେଳକୁ ମୋତେ ପଚାରିକି ମୁଁ ବୁଝିକି ଆସିଲି ଯେ ମେଡ଼ିକାଲ ଯାଇଛନ୍ତି। ମୁଁ ଆସିଲି ମେଡ଼ିକାଲକୁ। ମେଡ଼ିକାଲ ଆସିଲେ ଆପଣଙ୍କର ସେ ଯେଉଁ କିଏ କ'ଣ ହେବେ? ସେ ଆପଣଙ୍କର ମୋର ପୁଅ ଆଗ ସାନ ପୁଅ। କ'ଣ ତାଙ୍କ ନାଁ? ଜିତେନ୍ଦ୍ର ମଲ୍ଲିକ। କ'ଣ ତାଙ୍କର ଅବସ୍ଥା ଆସି ଦେଖିଲେ? ମୁଁ ଆସି ଦେଖିଲାକୁ ସାଇଲେନ୍ ଲାଗିଛି, 3 ସାଇଲେନ୍ ଲାଗିଛି, ଆଉ ଇଞ୍ଜେକ୍ସନ୍ 2 ଦିଆ ହେଇଛି। ତାପରେ ମୁଁ ପଚାରିବାରୁ କହିଲେ ଆଉ ସୁସ୍ଥ ଅଛି, ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସାର୍ ଦୁର୍ବଚନ ପଣ୍ଡା, ହଁ ସୁସ୍ଥ ଅଛି, ଆଉ ସାର୍ କହିଛନ୍ତି ଟିକେ ରେଷ୍ଟ ନେଇକି ତାପରେ ଘରକୁ ଯିବା ପାଇଁ। ଡାକ୍ତର କହିଛନ୍ତି ମାନେ ବର୍ତ୍ତମାନ ଭଲ ଅଛନ୍ତି ବୋଲି ସାର୍ କହିଲେ। ଡାକ୍ତରଙ୍କୁ ଭେଟିଲେ? ମୁଁ ଭେଟିବାକୁ ଯାଉଛି ସେ ଆମର ଯେଉଁ ସ୍କ୍ୱାଡ୍ ଅଛନ୍ତି ଗୋଟେ ଇଏ ସିକ୍ୟୁରିଟି ଗାର୍ଡ଼େ କହିଲେ ନା ସାର୍ ପାଖକୁ ଯାଇପାରିବନି, ଆଉ ସେ ଛୁଆଙ୍କୁ ନେଇକି ଯାଆନ୍ତି। ଆପଣ ସେ ଯେଉଁ ଖାଦ୍ୟ ଯେଉଁ ଆପଣଙ୍କର ପଡ଼ିଗଲା ଯେଉଁ କହୁଛନ୍ତି, ଆଜ୍ଞା ଆପଣ ସେଠି ଯେଉଁ ସ୍କୁଲରେ ଯେଉଁ ଯିଏ ରୋଷେଇ କରୁଛନ୍ତି, ଆଜ୍ଞା ତାଙ୍କ ବିଷୟରେ ଆପଣ କ'ଣ କହିବେ? ଯିଏ ରୋଷେଇ କରୁଛନ୍ତି ଯେଉଁ ଶିକ୍ଷକ ପ୍ରଧାନ ଶିକ୍ଷକ ରଖିଛନ୍ତି ଯେଉଁ ମାନେ ମହିଳାଙ୍କୁ, ସେ ମହିଳା ନ ଆସିବାରୁ ତାଙ୍କ ଝିଅକୁ ସବୁଦିନ ସ୍କୁଲକୁ ପଠାଇକି ରୋଷେଇବାସ କରନ୍ତି। ସ୍କୁଲରେ ସବୁ ସିଚୁଏସନ୍ଟା ଭଲ ଅଛି, କିନ୍ତୁ ରୋଷେଇ କରିକି ସେ ବାହାରକୁ ସଦାବେଳେ ବୁଲିବା ପାଇଁ ପଳାନ୍ତି। ସାର୍ ଆପଣଙ୍କ ପରିଚୟଟା? ଧ୍ରୁବଚରଣ ପଣ୍ଡା, ଆଇ ସି ହେଡ଼ମାଷ୍ଟର, ଫୁଲପୁର ପ୍ରାଥମିକ ବିଦ୍ୟାଳୟ। ସାର୍ ମେଡ଼ିକାଲରୁ କ'ଣ ପାଇଁ ଆସିଛନ୍ତି ପିଲାମାନଙ୍କୁ ନେଇ? ସାର୍ ପିଲାମାନଙ୍କ ଖାଦ୍ୟରେ ଗୋଟେ ପିଲାର ଖାଦ୍ୟରୁ ଡାଲିରୁ ବାହାରିଲା ଝିଟିପିଟି, ତେଣୁ କିଛି ପିଲା ଖାଇଦେଇଥିଲେ ଡାଲମା ଭାତ ଟିକେ ଖାଇଦେଇଥିଲେ, ତେଣୁ ଆମ ସନ୍ଦେହରେ ଆମେ ତାକୁ ନେଇକି ଆସିଛୁ। ଆପଣଙ୍କର ଯେଉଁ ଘରେ ଖାଦ୍ୟ ତିଆରି ହେଉଛି ତା ଉପରେ କ'ଣ ଛାମୁଣ୍ଡିଆ ନାହିଁ କି? ଛାତ ଘର। ଆଉ ଏମିତି କେମିତି ହେଲା ସାର୍? ସେ ରୋଷେଇ ଡାଲମାରେ ଢାଙ୍କଣା ଘୋଡ଼ା ହୋଇନଥିଲା। ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ସାର୍ ରୋଷେଇ ବାଲାର ଭୁଲ। ବର୍ତ୍ତମାନ ପିଲାମାନଙ୍କର ପରିସ୍ଥିତି କ'ଣ ଅଛି? ପିଲାମାନଙ୍କର ପରିସ୍ଥିତି ଭଲ ଅଛି, ଗୋଟିଏ ପିଲାଟିଏ ବାନ୍ତି ହେଇଥିଲା, ତାକୁ ସାଲାଇନ୍ ଦିଆଗଲା, ଇଞ୍ଜେକ୍ସନ୍ ଦିଆଗଲା। ଆଉ କେତେଟା ସାଲାଇନ୍ ସାର୍ ଲାଗିଥିଲା? 3 ସାଲାଇନ୍। ଆପଣଙ୍କର ସେ ଯେଉଁ ରୋଷେଇ ଯେଉଁ ପୋଷ୍ଟିଂ କମିଟି ଅଛି ନା? ଆଜ୍ଞା ଅଛି। ସ୍କୁଲରେ କମିଟି ପୋଷ୍ଟିଂ କିଏ କରିଥିଲେ ଆପଣଙ୍କର ରୋଷେଇ? ସେ କମିଟି ମେମ୍ବର। ତାହେଲେ ଯଦି ଆଜି ପିଲାର କିଛି ହେଇଥାନ୍ତା ତାହେଲେ ପାଇଁ ସେଥିପାଇଁ ରେସ୍ପନ୍ସିବିଲିଟି କିଏ ହେଇଥାନ୍ତା? ସେ କମିଟି ବାଲା ଆଉ ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଯେତେବେଳେ ଖାଦ୍ୟ ତିଆରି କରା ସରିଯାଏ ତାପରେ ଆପଣଙ୍କର କମିଟିର ଯାଞ୍ଚ କମିଟି ଯେଉଁ ଅଛନ୍ତି, କମିଟିର କିଛି ମେମ୍ବର, ଆପଣଙ୍କର ଅଭିଭାବକ ଜଣେ ପ୍ଲସ୍ ଶିକ୍ଷକମାନେ ଖାଦ୍ୟ ଫାର୍ଷ୍ଟ ଟେଷ୍ଟ କରିସାରିଲା ପରେ, ଖାଇସାରିଲା ପରେ ତାପରେ ପିଲାମାନଙ୍କୁ ଦିଆଯାଏ। କିନ୍ତୁ ଏଠି ଆପଣମାନେ ଟେଷ୍ଟ କରିଥିଲେ ନା ନାହିଁ ସେଭଳିଆ କିଛି ହେଇନଥିଲା? ନା ଟେଷ୍ଟ କରା ହେଇନି, ଭୁଲ ବଶତଃ। କ'ଣ ପାଇଁ ସାର୍ ହେଇନଥିଲା? ଭୁଲ ବଶତଃ ସେମିତି କରା ହେଇଯାଉନି। ଆପଣଙ୍କର ଆଜି ହେଇନି ନା ସବୁଦିନ ଏଇଭଳିଆ ସାର୍? ନା ଆଗରୁ ସାର୍ ହେଉଥିଲା, ଏବେ କେତେ ଦିନ ହେଲା ହଉ। କ'ଣ ପାଇଁ ସାର୍ ହେଉନି, କିଛି କାରଣ କ'ଣ ସାର୍? କିଛି କାରଣ ନାହିଁ, ତଥାପି ଆଜି ଯଦି ପିଲାଙ୍କର କିଛି ଅଘଟଣ ହେଇଥାନ୍ତା ସେଥିପାଇଁ ତ ସମସ୍ତେ ଦାୟୀ ରହିଥାନ୍ତେ ନା? ଆ ଉପରେ ଆପଣ କ'ଣ ମତ ରଖିବେ? ଏଇଟା ଭୁଲ ବଶତଃ ଏମିତି ହେଇଛି ଆଉ। କେଉଁ ସ୍କୁଲରେ ରୋଷେଇ କରୁଥିଲେ ଆପଣ? ଆପଣ ରୋଷେଇ କରୁଥିଲେ ନା କାହାକୁ ପଠାଇଥିଲେ? ଆମେ ଆଜି ଦୁଇ ଜଣ ରୋଷେଇ
ରୋଷେଇ କରୁଥିଲେ, କେମିତି କଣ ହେଲା, କେମିତି କଣ ଏମିତି ହେଇଛି, ଢାଙ୍କୁଡା ଘୋଡ଼ା ହେଇନଥିଲା, କେମିତି ଗୋଟେ ପଡ଼ିଯାଇଛି। ମାନେ କଣ ଆଜି ଘୋଡ଼େଇ ନଥିଲେ ନା ସବୁଦିନ ଏମିତି ଘୋଡ଼ା ଆଣିଲି? ଢାଙ୍କୁଡା ନାହିଁ ସ୍କୁଲକୁ, ଏଇ ଯୋଉ ଢାଙ୍କୁଡା ନାହିଁ ବୋଲି ସାର୍ ଙ୍କୁ କହିଥିଲ? ସାର୍ କଣ କହିଲେ? ସାର୍ ଆଣିନଥିଲେ, କିନ୍ତୁ ତାଙ୍କର ଅଭିଭାବକ ମାନେ, ପିଲାଙ୍କର ଅଭିଭାବକ ମାନେ କହୁଛନ୍ତି ଯେ ଆପଣ ରୋଷେଇ କରନ୍ତିନି, ଆପଣଙ୍କ ଝିଅ ଯାଇ ସେଠି ରୋଷେଇ କରନ୍ତି। ଆମ ଝିଅ କର, ଆମ ମାଝ ଦୁଇ ଜଣ ମିଶିକି କର।